ଗଦା ଚାଷୀଙ୍କର ଦୁଃଖ। ଗଦା ହେଇଛେ କୁଇଣ୍ଟାଲ କୁଇଣ୍ଟାଲ ଧାନ, ରାସ୍ତା ପାଲଟିଛେ ଧାନମଣ୍ଡି। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗା ନୁ ହେଲା ଅବ୍ୟବସ୍ଥାର ଅଭିଯୋଗ। ଜେନାଡ଼େ ଦେଖିବେ ସିଆଡ଼େ ଗଦା ହେଇଛେ ବସ୍ତା ବସ୍ତା ଧାନ, ମଣ୍ଡିର ବ୍ୟବସ୍ଥା ନାଇଁନ। ଏ ଦୃଶ୍ୟ ହେଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ଠାନେ ଥିବା ବିଜୁ ଏକ୍ସପ୍ରେସ ରାଜ୍ୟ ରାଜପଥର। ମୁଡ଼ଫଟା ଖରାରେ ଚାଷୀ ଧାନ ବିକ୍ରି କରୁଥିବାର ବେଳକେ ଅଦିନିଆ ବର୍ଷା ହେଲେ ବସ୍ତା ବସ୍ତା ଧାନ ନଷ୍ଟ ହେସି। ବହୁତ ବଛର ହେବା ଗୋଟେ ସ୍ଥାୟୀ ମଣ୍ଡି ଲାଗି ଜିଲ୍ଲା ପ୍ରଶାସନକେ ଦାବି କରୁଥିଲେ ବିଲ୍ କିଏ ନେଇ ଶୁଣବାର। ଗାଁ ହାଟ ବନାବାର ଥି ବ୍ୟସ୍ତ ଥିବାର ବେଳକେ ମଣ୍ଡି ବନାବାରଟା ପାସରି ଦେଇଛନ୍ ବୋଲି କହିଛନ୍ ଚାଷୀମାନେ। ସିଆଡ଼େ ଏ ବାବଦନେ ପଚରାବା ନୁ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ନୂଆପଡ଼ା ଉପଜିଲ୍ଲାପାଳ। ଆର ମଣ୍ଡି ଲାଗି କୌଣସି ଜାଗା ପ୍ରଫିଟ ଜାଗା ନେଲା, ଆମେ ରାସ୍ତା ଉପରେ ରଖୁଛୁ, ଟ୍ରକ ମନ ଚାଲୁଛେ, 10 ଚକିଆ ଟ୍ରକ ମନ, କେତେବେଳେ କାଣା ହେବା ଦୁର୍ଘଟଣା ଆମେ ବି କିଛି ବୁଝିନି ପାରବା। ତୋ ଇତନି ଗର୍ମି ହେ ଆପ ଦେଖ ରହେ ହେ, ଏକ ଉହାଁ ପେ ଉସ ଜୋ ସ୍ଲାବ ବଗେରା ବି ଉହାଁ କୋଇ ସୁବିଧା ନହିଁ ହେ। ପୁରୀ ଖୁଲି ରୋଡ ମେ ଖୁଲେ ମୈଦାନ ମେ ହମାରେ କିସାନ ହଜାର ହଜାର ବୋରା ରଖେ ଉହାଁ ପର ଖଡ଼େ ହେ। ତୋ ମେ ଚାହୁଁଗି କି ହମାରୀ ରାଜ୍ୟ ସରକାର ଉସ ପର ଧ୍ୟାନ ଦେ ଔର ଏକ ମଣ୍ଡି କି ବ୍ୟବସ୍ଥା କରେ ଔର ଏକ ଅଲଗ ସେ ଏକ ଉନକୋ ଜଗା ଦେ, ନା କି ଉହାଁ ଓ ଲୋଗ ରୋଡ କେ ଉପର ଏକ ମଣ୍ଡି ହୋ। ଏଟା ଆମର ସିଲେକ୍ଟେଡ ମଣ୍ଡି ରେଗୁଲାର ରହୁଛି ଆଜ୍ଞା, ରେଗୁଲାର ହେଲେ ତା ପାଇଁ ଜାଗା ଦିଆଯିବ ଆଉ, ଜାଗା ଖୋଜିକି ବାହାର କରିବେ, ବାହାର କଲେ ଜାଗା ଦେଲେ ସେଠି କରାଯିବ। ଆଉ ଏଇଟା ତ ଟେମ୍ପୋରାରି କରିବାକୁ ପଡିବ ନା, ସାଙ୍ଗେ ସାଙ୍ଗେ କୋଉଠି ଜାଗା ତିଆରି କରିକି କରି ହବ ନାହିଁ, ଦେଖୁଛୁ। ତଥାପି ଏବେ ଆମା କଲାହାଣ୍ଡି କେ ମଣ୍ଡି ବ୍ୟବସ୍ଥା ନାଇଁ ଥିବାର ବେଳକେ 500 କ୍ୱିଣ୍ଟାଲ ଧାନ କେ ଧରିକିନା ଜଗି ବସିଛେ ଚାଷୀ। ଜୁନାଗଡ଼ ବ୍ଲକ ଆଟିଗାଁ ପେକ୍ସ ଅଧୀନରେ ଚାଲିଥିବା ଝାରବନ୍ଦ ମଣ୍ଡି ନେ ଚିଙ୍ଗୁଡ଼ିସର ପଞ୍ଚାୟତର ମୁଲ୍ଲାପଦର, ଚିଙ୍ଗୁଡ଼ିସର, ପାଣିଗାଁ ଆର ଝାରବନ୍ଦ ଗାଁର ଚାଷୀମାନେ ଧାନ ବିକିବେ। ହେଲେ ମଣ୍ଡି ଖୋଲିକି 11 ଦିନ ହେଲାନ ପଛେ ମିଲର୍ସ ପେକ୍ସ ଆରଏନସି କର୍ମଚାରୀଙ୍କର ଦେଖା ନାଇଁନ। ଅଲଗା ଆଡ଼େ ଚାଷୀମାନଙ୍କୁ ମଣ୍ଡିନେ କାମ କରିବା ଲାଗି ଲେବର ଖୁଜବାକେ ପ୍ୟାକ୍ସ ଅଧିକାରୀ କହୁଥିବା ଚାଷୀମାନେ ଅଭିଯୋଗ କରିଛନ୍। ମୋର ମଣ୍ଡିରେ ପ୍ରୋବ୍ଲେମ ହେଲା ଆଜ୍ଞା, ଦେଖ 22 ତାରିଖରୁ ଟୋକନ ମନେ ଥିଲା, ସେ ଭିତରେ ଆମେ 12-13ଟା ଚାଷୀ 500 କ୍ୱିଣ୍ଟାଲ ପକାଇଛୁ। 500 କ୍ୱିଣ୍ଟାଲ ପକାଇଲା ଭିତରେ ଧାନ ଗଲାନା ବୋଲି ସେମାନେ କହୁଛନ୍, ତ ଇନୁ ତ ଟୋଟାଲି କୁଠା ନାଇଁ ଯିବାର, କେନ୍ ହିସାବରେ ଗଲା ଧାନ ଆଜ୍ଞା, ଆର ଭାରି କଷ୍ଟରେ ଅଛ ଆଜ୍ଞା। ଆର ଆମର ଅସୁବିଧା ଦେଖ ନାଇଁ, ପ୍ରଥମରୁ ଖରିଫ ହଉ କି ରବି ହଉ, ଆମେ ଯେତେବେଳେ ଧାନ ପକାସୁ ଚିଙ୍ଗେଶ୍ୱର ନୂଆ କରି ଗୋଟେ ମଣ୍ଡି ହେଇଥିଲା, ମନ୍ତ୍ରୀ ଆସିକରି ନିଜେ ମଣ୍ଡି ଉଦ୍ଘାଟନ କରିଥିଲେ, ବାକି ସୁରୁଖୁରୁରେ ଚାଲବାର କଥା ନା, ପେକ୍ସର ଦର୍ଶନ ଅଛେ ନା ଆରଏମସିର ଦର୍ଶନ ଅଛେ, ଭିତ୍ତିଭୂମିର ଲାଗି ବି ଆମେ କହିଛୁ ଠିକ୍ ଅଛି, ବାକି ଇ ସିଜନରେ ବର୍ଷାରେ ଭିଜିଗଲେ ତାର୍ପରେ 10 କେଜି 8 କେଜି ଲେଖା ଧାନ କାଟିବେ ଇମାନେ, ସେଥିର୍ ଲାଗି ଆମକେ ଜାଣିକରି ଅବହେଳା କରିକରି ଇମାନେ ଧାନ ଉଠାବାକ ଚେଷ୍ଟା ବି କର। ଆମେ 23 ତାରିଖରୁ ଟୋକନ ଅଛେ, 24 ତାରିଖ ଧାନ ପକାଲୁ ନା, ନା ପେକ୍ସ ବାଲା ଦେଖି ଆସିଛେ ନା ଆରଏମସି ଦେଖି ଆସିଛେ, ଆମେ ସମସ୍ତ ଉର୍ଦ୍ଧ ଅଫିସର ମାନକେ ବି ଆଜି ମୋତେ କନଫର୍ମ ଯୋଗେ ଯୋଗାଯୋଗ କରୁଛୁ, ହଁ ହଁ କରୁଛନ୍, ବାକି ତାଙ୍କର ଦେଖା ଦର୍ଶନ ନାହିଁ। ତାଙ୍କେ ବାରମ୍ବାର ଆମେ ଅନୁରୋଧ କରିଛୁ, ସେ ଆଜି ପର୍ଯ୍ୟନ୍ତ ମଣ୍ଡିକେ ପରିଦର୍ଶନ କରବାକେ ବି ନେଇ ଆସି, ତାର୍ପରେ ଆମେ ଯୋଗାଯୋଗ କରିଛୁ ତାଙ୍କର ଉପରୋକ୍ତ ଅଫିସର ମାନକେ, ଯେମାନକେ କି ସେମାନେ ଆମକେ ଫିଡ଼ବ୍ୟାକ୍ ଦଉଛନ୍ ଯେ ଆମର ଝାରବନ୍ଦ ମଣ୍ଡିରେ 80 କ୍ୱିଣ୍ଟାଲ ଧାନ ପଡ଼ିଛେ ଆଉ 3 ଜଣ ଚାଷୀ, କିନ୍ତୁ ଆପଣ ଦେଖନ୍ ହାରାହରି 500 କ୍ୱିଣ୍ଟାଲ ଧାନ ଏବେ ବର୍ତ୍ତମାନ ପଡ଼ିଛେ। ତାପରେ ସେମାନେ ଗୋଟେ କହୁଛନ୍ ସେକ୍ରେଟେରୀ ଚାଷୀମାନଙ୍କେ କହୁଛନ୍ ଲେବର ଖୋଜବାର ଲାଗି, ଯେ କେନ୍ ଆଇନରେ ଲେଖା ହେଇଛେ ଯେ ଚାଷୀ ଲେବର ଖୋଜବା, ଚାଷୀ ଗାଡ଼ି ଖୋଜବା। ରାଜ୍ୟ ସରକାର କୃଷି ଆର୍ କୃଷକ ଲାଗି ବିକାଶ କରୁଛୁ କହୁଛନ୍, କିନ୍ତୁ ଏସବୁ ଦୃଶ୍ୟ ଅସଲ କଥା କହୁଛେ। ମଣ୍ଡି ନେଇଥିବା ଲାଗି ରାଜରାସ୍ତା ଉପରେ ମଣ୍ଡି ଚାଲୁଛେ, ମଣ୍ଡି ନାଇଥିବା ଲାଗି ରାଜରାସ୍ତା ଉପରେ ଧାନ ପଡ଼ିଛେ। ମଣ୍ଡି କରବାର ସଙ୍ଗେ ଧାନ ଜଲ୍ଦି ଜଲ୍ଦି ଉଠାବାକେ ଦାବି କରିଛନ୍ ଚାଷୀମାନେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନୁ ଗଣେଶ ରଣା ଆର୍ କଳାହାଣ୍ଡି ଜୁନାଗଡ଼ ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।